ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, କେଦାର ଗୌରୀ ସିରିଏଲ ଆଜି ଆପଣମାନେ ସବୁଠାରୁ ଦମଦାର ଏପିସୋଡ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ପୀୟୁଷଙ୍କ ଦେହ ଏବେ ଟିକେ ଟିକେ ଭଲ ହେବାକୁ ଲାଗିଲାଣି। ଆଉ ଏବେ ପୀୟୁଷ କିନ୍ତୁ ସ୍ୱପ୍ନାକୁ ବହୁତ ଝୁରୁଛନ୍ତି। ଆଉ ଏପଟେ ଦର୍ଶକ ବନ୍ଧୁ, ବିକୁ ମାମା ଆଜି ଧରା ପଡୁ ପଡୁ ଟିକେ ଟିକେରେ ବଞ୍ଚିଗଲା, କିନ୍ତୁ ଗୌରୀଙ୍କର ସନ୍ଦେହ ନଜର ବିକୁ ମାମା ଉପରେ ପଡ଼ିସାରିଛି। ଦର୍ଶକ ବନ୍ଧୁ, ସିରିଏଲ ଆଗକୁ ବହୁତ ବଢ଼ିଆ ବଢ଼ିଆ ଟୁଇଷ୍ଟ ସବୁ ଆସିବାକୁ ଯାଉଛି। ଆଗକୁ ସିରିଏଲରେ କ'ଣ ଘଟିବାକୁ ଯାଉଛି, ଟିକ୍ଲିକ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ପ୍ରଥମେ ଦର୍ଶକ ବନ୍ଧୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆମେ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ହଁ ଦର୍ଶକ ବନ୍ଧୁ, ସ୍ୱପ୍ନା ପୀୟୁଷଙ୍କ ଫୋନ୍କୁ ଫୋନ୍ କରୁଥିବେ, ବିକୁ ପାଖରେ ଫୋନ୍ ଥିବ। ଆଉ ଫୋନ୍ ରିଙ୍ଗ ଦେଖି ସେ ବିକୁ ଲୁଚି ଲୁଚି ଚାଲାକିରେ ଗୋଟେ ମେସେଜ ପଠାଇଦେବ। ଏହାପରେ ଦର୍ଶକ ବନ୍ଧୁ, ଗୌରୀଙ୍କୁ ଏ କଥା ବହୁତ ସନ୍ଦେହ ଲାଗିବ। ଗୌରୀ କହିବେ, ପୀୟୁଷ କ'ଣ ପାଇଁ ଏମିତି ବିହେଭ୍ କରୁଛି, କ'ଣ ଥାଇପାରେ? ଏହାପରେ ଦର୍ଶକ ବନ୍ଧୁ, ମାଧବୀ ସହ ମହାକାଳ ବାବା ଆଜି ଭେଟ ହେଇଯିବେ। ମାଧବୀ କହିବ, ବାବା, ଜୀବନକୁ ଆଜି ଆମକୁ ଯେମିତି ହେଲେ ମାରିବାକୁ ପଡ଼ିବ। ଆଉ ଆପଣ ଦେଇଥିବା ବିଭୂତିକୁ ମୁଁ ଗୌରୀ ମଥାରେ ଲଗେଇ ସାରିଛି। ବାବା, ବିକୁ କହୁଥିଲା ସେ ଜୀବନ ଏଇଠି ରହୁଛି ବୋଲି, କିନ୍ତୁ ଆଜି ଦେଖିଲା ବେଳକୁ ସେ ଗାୟବ ହେଇଯାଇଛି। କୋଉଠି ଲୁଚିକି ଥିବ ବାବା ସିଏ? ଦର୍ଶକ ବନ୍ଧୁ, ଏମିତି ଶୁଣି ମହାକାଳ ବହୁତ ଜୋରେ ହସିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲାଗୁଛି କି ମହାକାଳ ଜୀବନ ଠିକଣା ମାଧବୀକୁ କହିପାରିବ ବୋଲି? ଦର୍ଶକ ବନ୍ଧୁ, ମତାମତ ଆପଣଙ୍କର କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବରେ ଆମକୁ ଜଣାନ୍ତୁ।